ସକାଳୁ ସକାଳୁ ଆଉ ମୁଣ୍ଡ ସାଇଜ କଲେ କଣ ହେବ, ଚୁଟି ତ ଆଉ ନାହିଁ। ଶାଗ ମଞ୍ଜି ପଡିଥିଲା, କାଳେ ବର୍ଷା ହୋଇ ଧୋଇଯିବ ବୋଲି ତାକୁ ପୁରା ଅଲଗା ପ୍ରକାର ସେଭିଂ କରାଯାଇ, କାରଣ ଏଗୁଡିକ ଆଉ ବର୍ଷା ହେଲେ କିଛି ହବନି, କାହିଁକି ନା ଗଛ ତ ଉଠିଗଲାଣି ନା। ଆଉ ବାକି ତକ ଜାଗା ଗୁଡିକ ଖାଲି ପଡିଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଘରେ ଏବେ ଆମର ତିଆରି ଚାଲିଛି ଗୁଲୁଗୁଲା। ସକାଳୁ ସକାଳୁ କଣ ଟିକେ ବର୍ଷା ହଉଥିଲା ତ ସେଥିପାଇଁ ଚାଲିଛି ଆଉ। ଆଚ୍ଛା ହଉ, ବାହାରି ଗଲାଣି, ଯିବା ଏଥର ଖାଇବା। ଆଉ ବାକି ସବୁ ଠିକ ଠାକ ଅଛି, ଖାଲି ଟିକେ ଟାଣୁଆ ଲାଗୁଛି। ଆଉ ବର୍ତ୍ତମାନ ଏବେ ଆମର ପଖାଳ ଖାଇବାର ସମୟ ଆସିଯାଇଛି, ଆଉ ତା ସହିତ ରହିଛି ମସ୍ତ କଦଳୀ ଆଳୁ ଭଜା। ବୋଉ ତାର ଏଠି ରୋଷେଇ ପାଇଁ ପରିବା କଟାକଟି ଚଲେଇଲାଣି। ଆଉ ଏବେ ଆମେ ଆସିଗଲୁ କାମ ସାରି ଗାଧୋଇବା ପାଇଁ। ଖାଇବାରେ ଆଜି ଅଛି ଆମର ଭାତ ସାଙ୍ଗକୁ ମୁଗ ଯାଇ ଡାଲମା, ଆଉ ତା ସାଙ୍ଗକୁ କଦଳୀ ମାଛ ତରକାରୀ। ଶୋଇକି ଉଠି ଏବେ ବାଡିରେ ଥିବା ଘାସ ଗୁଡିକୁ ସଫାସଫି କରୁଛୁ। ସନ୍ଧ୍ୟା ବେଳେ ଘରେ ଆମର ତିଆରି ହେଲାଣି ଏପଟେ ଗୁପଚୁପ, ତା ପାଇଁ ଏପଟେ ଆଳୁ ମସଲା ବି ରେଡି, ଆଉ ଏପଟେ ଖଟା ପାଣି ବି ପୁରା ରେଡି। ଫାଇନାଲି ତ କିଛି ସମୟ ପରେ ଛଣାଛଣି ସରିଲା ଆମର ସବୁ ଯାକ ଗୁପଚୁପ। ଆଳୁ ମସଲାଟା ଖାଲି ବାକି ଥିଲା, ପ୍ରସ୍ତୁତି ଚାଲିଛି। ଆଉ ତାପରେ ଆମେ ୟାକୁ ଗୋଟେ ଗୋଟେ କରି ଖାଇଲୁ। ଟେଷ୍ଟ ପୁରା ଜବରଦସ୍ତ ଥିଲା।